এটা কিন্তু হচ্ছে বাহ্য, এটা গৌণ অর্থ, ইয়ার হচ্ছে অন্তর্নিহিত অর্থ মধ্যে। যেপরি স্বয়ং মহাপ্রভুঙ্কর অবতীর্ণ দুইটি অর্থ, ଗୋଟିଏ ବାହ୍ୟାର୍ଥ ଗୋଟିଏ ଅନ୍ତର୍ନିହିତ ବାହ୍ୟାର୍ଥ କ'ଣ ନା ସାର୍ବଜନୀନ କ'ଣ ସେଟା ନା କଳିଯୁଗ ଧର୍ମ ହୁଏ ହରି ସଂକୀର୍ତ୍ତନ ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ସଚିନନ୍ଦନ ବହୁତ ଶ୍ରୀ ସଚିନନ୍ଦନ ଗୌର ହରି କି କିନ୍ତୁ ଅନ୍ତର୍ନିହିତ ଅର୍ଥ ହଉଛି କ'ଣ ନା ଶ୍ରୀରାଧା ପ୍ରଣୟ ମହିମା କିଦୃଶ ମନ ହେଲା କୃଷ୍ଣ ବିଚାର କରୁଛନ୍ତି। ଥରେ କୃଷ୍ଣ ତାଙ୍କ ଲୀଳାରେ ସେ ମଣି ଖଚିତ କକ୍ଷର ଉପରେ ଉଠାଉଛନ୍ତି ବୁଲୁଛନ୍ତି, ହଠାତ୍ ଦେଖିଲେ ଗୋଟେ ଅଚିନ୍ତ ପରମ ଆକର୍ଷଣୀୟ ମୁଖ ଶ୍ରୀମୁଖ ଦେଖାଉଛି ମନ୍ଦିରରେ। କୃଷ୍ଣ ନିଜେ ସ୍ତବ୍ଧ ହେଇଗଲେ, କି ଅପରୂପ ଶୋଭା ସମ୍ପନ୍ନ ଯୁବକ, ଏଭଳି ସୌନ୍ଦର୍ଯ୍ୟ କଣ କାହା ପାଖରେ ସମ୍ଭବ। କନ୍ଦର୍ପ କୋଟି କମନୀୟ ବିଶେଷ ସତ, କୋଟି କନ୍ଦର୍ପର ସୌନ୍ଦର୍ଯ୍ୟ ବି ଯାହାଙ୍କ ସୌନ୍ଦର୍ଯ୍ୟ ଧିକାର କରିବ କି, ଏହାକୁ ଦେଖିବା ଧୈର୍ଯ୍ୟ ହେଉନି, ଏତେ ସୁନ୍ଦର। କୃଷ୍ଣଙ୍କ ତ ଷ୍ଟାଇଲ ସ୍ୱତନ୍ତ୍ର ମାଧୁର୍ଯ୍ୟ, ବେଣୁ ମାଧୁର୍ଯ୍ୟ, ରୂପ ମାଧୁର୍ଯ୍ୟ, ରତି ମାଧୁର୍ଯ୍ୟ, ଲୀଳା ମାଧୁର୍ଯ୍ୟ, କିଏ ସୁନ୍ଦର ପୁରୁଷ, କିଏ ଯେ ମୁଣ୍ଡ ଭଲରେ ଦେଖିଲେ ମଣ୍ଡା କାରେ ମୁଁ ନିଜେ ନାହିଁ, ତାହେଲେ ଇଏ ମୁଁ ଆଚ୍ଛା, ତାହେଲେ ରାଧାରାଣୀ ତାଙ୍କ ନିଷ୍କପଟ ପ୍ରାଣରେ, ସମ୍ପୂର୍ଣ୍ଣ କୃଷ୍ଣଗତ ପ୍ରାଣରେ ସିଏ କିଭଳି ଭାବରେ ସମର୍ପିତା ପ୍ରାଣରେ ମୋତେ ଭଲ ପାଆନ୍ତି ଏବଂ ମୋର ଏ ଅପରୂପ ରୂପକୁ ଚିନ୍ମୟ ପ୍ରେମ ଭାବରେ ଭାବିଥାଏ ଆଲିଙ୍ଗନ କରେ ଏବଂ ସେ ଆଲିଙ୍ଗନ ତାଙ୍କର କି ଦିବ୍ୟ ସୁଖ ଅନୁଭବ, ଏଇଟା ଜାଣିବା ପାଇଁ କୃଷ୍ଣଙ୍କର ଛାତି ଧର୍ଯ୍ୟ ଦେଇଛି ଲୋଭରେ। ତେବେ ସ୍ୱୟଂ କୃଷ୍ଣ ରାଧାରାଣୀଙ୍କର ଭାବ ଏବଂ ଦ୍ୟୁତି ଅର୍ଥାତ୍ ଶ୍ରୀଙ୍କର ପ୍ରଭାବ ସହିତ ଅଛନ୍ତି ଶ୍ରୀ ଗୌର ହରି ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ, ଏଇଟା ହଉଛି ଅନ୍ତର୍ନିହିତ। ସେଇଭଳି ଦଣ୍ଡଭଙ୍ଗ ଭଗବାନଙ୍କ ପକ୍ଷରେ, ଯେତେବେଳେ ଜଣେ ପରମହଂସ ପକ୍ଷରେ ଦଣ୍ଡ ଧାରଣ କୌଣସି ଆବଶ୍ୟକତା ନାହିଁ, ତାହେଲେ ଭଗବାନଙ୍କ ପକ୍ଷରେ ସ୍ୱୟଂ ପରମେଶ୍ୱର ସର୍ବନିୟନ୍ତା ପରମେଶ୍ୱର ଭଗବାନଙ୍କ ପକ୍ଷରେ ଦଣ୍ଡ ଧାରଣ କି ଆବଶ୍ୟକତା, ଏଇଟା ବାହ୍ୟ ଅର୍ଥ। କିନ୍ତୁ ଅନ୍ତର୍ନିହିତ ଅର୍ଥ କ'ଣ, ଶ୍ରୀ ଚୈତନ୍ୟ ଚୈତନ୍ୟ ଦରକାର କହିଲେ ଦଣ୍ଡଭଙ୍ଗ ଲୀଳାଇ ପରମ ଗଭୀ ତାହା ବୁଝେ ଦୁହା ପଦେ ଭକ୍ତି ଜାର୍ଦ୍ଧି। ଏ ଦଣ୍ଡଭଙ୍ଗ ଲୀଳା ପରମ ଗଭୀ, ପରମ ଗୋଟେ ଅତି ଦୁର୍ଲଭ ପାରମାର୍ଥିକ ଶବ୍ଦ, ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିର ଆଦି ଗୋବିନ୍ଦ ସର୍ବକାରଣ କାରଣ ସତ୍ୟମ ପରମ ଧୀମହି ଜ୍ଞାନମ ପରମ ବିଜେତେ, ଧୀର ମଧ୍ୟ ଆଉ ଏକ ଦୁର୍ଲଭ ପାରମାର୍ଥିକ ଶବ୍ଦ, ଧୀର ସତ୍ର ନ ମୁହେତି ନ ଚଚେତି ନ କାଣିତେ ଗୀତା। ପରମ ଏବଂ ଧୀର ଉଭୟ ଶବ୍ଦ ବୋଧେ ଭଗବାନଙ୍କର କେବଳ ଦଣ୍ଡଭଙ୍ଗ ଲୀଳା ପରିପ୍ରେକ୍ଷୀରେ ଦେଉଛନ୍ତି। ସେଇଟା ହିଁ ଲୀଳା ତାତ୍ପର୍ଯ୍ୟ, ସେ ଲୀଳାର ତାତ୍ପର୍ଯ୍ୟ ଅଚଳ ସ୍ପର୍ଶ, ଏଇଟା କିଏ ବୁଝିବ ନା ଯିଏ ଭଗବାନଙ୍କର ମାନେ ଦୁଇ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ଚରଣାର ବିନ୍ଦରେ ଯିଏ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ସିଏ ହିଁ ଏ ଲୀଳାର ତାତ୍ପର୍ଯ୍ୟ ତାର ଅନ୍ତଃକରଣରେ ପ୍ରକାଶିତ ହେବ। ମହାପ୍ରଭୁଙ୍କର ଅହେତୁକୁ କହିଲେ କୃଷ୍ଣ କୃଷ୍ଣ ଲୀଳା, କୃଷ୍ଣ ହିଁ ମହାପ୍ରଭୁ, ମହାପ୍ରଭୁ ତାଙ୍କ ଲୀଳା ବୁଝିବ କିଏ,
ମହାପ୍ରଭୁ ତାଙ୍କ ଦଣ୍ଡଟି ନିତ୍ୟାନନ୍ଦ ପ୍ରଭୁଙ୍କ ହାତରେ ଧରେଇଦେଲେ। ଶ୍ରୀ ଚୈତନ୍ୟ ଚରିତାମୃତର ବର୍ଣ୍ଣନା ଅନୁସାରେ ଧରିକି ଗଲେ କପତେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ। କଞ୍ଚ ନଦୀରେ ସ୍ନାନ କରି ମହାପ୍ରଭୁଙ୍କର ଅନୁପସ୍ଥିତିରେ ନିତ୍ୟାନନ୍ଦ ପ୍ରଭୁ ତିନି ଖଣ୍ଡ କରି ଦଣ୍ଡକୁ ଭାଙ୍ଗି ବସେଇଦେଲେ ସେଠି। ଏଇଟା ହଉଛି ସାଧାରଣ ଲୋକ ବୁଝିବ ଏଇଟା ହିଁ। ତାପରେ ମହାପ୍ରଭୁ ଯେତେବେଳେ କପତେଶ୍ୱରଙ୍କ ଦର୍ଶନ କଲା ପରେ ଜଗନ୍ନାଥଙ୍କ ଦର୍ଶନ ଅର୍ଥେ ଆଗେଆକୁ ଗଲେ ଜଗନ୍ନାଥଙ୍କ ଶ୍ରୀମନ୍ଦିର ନେତ ଦେଖି ତାଙ୍କର ମହାଭାବ ପ୍ରକାଶ। ସେତିକିବେଳେ ମହାଭାବ ପ୍ରକାଶ ପୂର୍ବରୁ ସେ ତାଙ୍କ ଦଣ୍ଡ କଥା ମନେ ପଡ଼ିଲେ। ସିଏ ପଚାରିଲେ ଏ ମୋ ଦଣ୍ଡ କ'ଣ ହେଲା? ନିତ୍ୟାନନ୍ଦ ପ୍ରଭୁ କହିଲେ ହେ ମହାପ୍ରଭୁ, ଏଇଟା ଅତି ଗମ୍ଭୀର ବାକ୍ୟ। ଏ ଦଣ୍ଡ ଆପଣଙ୍କ ଭାର ଏବଂ ମୋର ଭାର ଉଭୟଙ୍କ ଭାର ସମ୍ଭାଳି ପାରିଲାନି। ଆପଣ ଦଣ୍ଡ ଉପରେ ଭାର ପକେଇ ପଡ଼ିଲେ ତାପରେ ମୁଁ କାଳେ ଆପଣ ପଡ଼ିଲେ କମେ ମୁଁ ବି ଭାର ଦେବି, ଦି ଭାର ନ ସମ୍ଭାଳି କରି ଭାଙ୍ଗିଗଲା। ଭାଙ୍ଗିକି ଏଇ ନଦୀରେ ଭାସିଗଲା ପ୍ରକୃତ ଘଟଣା ତା ନୁହେଁ, କିନ୍ତୁ ଏଇଟା ହେଉଛି ବଡ଼ ଗମ୍ଭୀର। ମହାପ୍ରଭୁଙ୍କର ପୂର୍ଣ୍ଣ କୃପା ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ପୂର୍ଣ୍ଣ କୃପା ଦଣ୍ଡ ମଧ୍ୟରେ ସନ୍ନିହିତ ଅଛି। ଏ ଦଣ୍ଡଭଙ୍ଗା ଭୂମି ସାଧାରଣ ଭୂମି ନୁହେଁ। ଯିଏ ଅନ୍ୟାଭିଳାଷ ଯୁକ୍ତ ହେବ ବାବାଜୀମାନଙ୍କ ଭାଷାରେ, ଯିଏ କାପଟ୍ୟ ବର୍ଜିତ ହେବ ନାହିଁ, ଯିଏ ଭୌତିକ ଆସକ୍ତି ରହିତ ହେବ ନାହିଁ, ସିଏ ଭୂମି ଉପରେ ଶହେ ଥର ଗଡ଼ିଲେ ବି ଏ ଚିନ୍ତାମଣି ଭୂମିକୁ ସ୍ପର୍ଶ କରିପାରିବ ନାହିଁ। ବା ଖୁବ୍ ସୁନ୍ଦର ତୈଳ ଆଣି ଆପାଦ ମସ୍ତକ ମାଲିସ କରି ଭାର୍ଗବୀରେ ଗାଧେଇଲେ ଖାଲି ସେ ଡ୍ରାଇ ୱାଟର ମାନେ ଶୁଖିଲା ପାଣିରେ ଗାଧେଇଲେ ସେନା ଭାର୍ଗବୀ ଜଣ ସ୍ପର୍ଶ ଦେଇପାରିବ ନାହିଁ। ଏଇଟା ଅବାଙ୍ଗ ମାନସ ମନୁଷ୍ୟର ଚିନ୍ତାର ଏକ କଥା। କିନ୍ତୁ ଉପଯୁକ୍ତ ଭାବରେ ଯିଏ ଆସିବ ସିଏ ମହାପ୍ରଭୁଙ୍କର ଲୀଳା ଦର୍ଶନ କରିବ, ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେବ। ପ୍ରତ୍ୟେକ ମହାପ୍ରଭୁଙ୍କର ଚରମ ଓ ପରମ କୃପା କ'ଣ ନା କୃଷ୍ଣ ପ୍ରେମ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟକ କୃଷ୍ଣ କୃଷ୍ଣ ଚୈତନ୍ୟ ନାମେ ଗୌରବୃଷ୍ଣ। ଯେଉଁ କୃଷ୍ଣ ପ୍ରେମକୁ କୁହାଯାଏ ପରମାର୍ଥ ବା ପଞ୍ଚମ ପୁରୁଷାର୍ଥ, ଯାହା ଧର୍ମ ଅର୍ଥ କାମ ମୁଖ୍ୟ ଠାରୁ ବହୁ ଉର୍ଦ୍ଧ ବହୁ ଉଚ୍ଚତର ଏକ କଥା। ତେଣୁକରି କିନ୍ତୁ ବାହ୍ୟରେ ତ ଲୀଳା ଅଛି, ଲୀଳା ଶବ୍ଦର ଅର୍ଥ କ'ଣ? ଶ୍ରୁତିମାନେ ଶ୍ରୁତି ଅର୍ଥାତ୍ ବେଦ କୃଷ୍ଣ ଲୀଳାରେ ତିନି ଶ୍ରେଣୀର ଗୋପୀ ମହାରାଷ୍ଟ୍ରରେ ଅଂଶଗ୍ରହଣ କରିଥିଲେ। ଗୋଟିଏ ହେଉଛନ୍ତି ଆମେ ନିତ୍ୟ ସିଦ୍ଧା ରାଧାରାଣୀଙ୍କର ପରମ ସଚିତ ଆନନ୍ଦମୟ ଅଙ୍ଗର ବିସ୍ତାର ଲଳିତା ବିସ୍ତାର ହୋଇଥାଏ। ଆଉ ଗୋଟିଏ ହେଉଛନ୍ତି ଷୋଳଶ୍ରଶ ବ୍ରହ୍ମଶ୍ରୀ ଷୋଳଶ୍ରଶ ଗୋପନାରୀ ମୋତେ ବରିରେ ତପ କରି ମୁଁ ତାଙ୍କ ପୁରାଇ ବ୍ୟାସ ସେମର ଭକତ ବିଶ୍ୱାସ, ସେମାନଙ୍କ ଯେ ସାଧନ ସିଦ୍ଧ। ଆଉ ଗୋଟିଏ ଶ୍ରେଣୀ ହେଲେ ଶ୍ରୁତି ବା ବେଦ, ସେମାନେ ଗୋପୀ ରୂପରେ ଆସିବେ। ସେମାନେ ଲୀଳା ପ୍ରସଙ୍ଗରେ ଭଗବାନଙ୍କୁ ସମ୍ବୋଧିତ କରି କହୁଛନ୍ତି ହେ କୃଷ୍ଣ, ଆପଣ ଆତ୍ମାରାମ ଏବଂ ଆପଣ ଆପ୍ତକାମ, ଆପଣ ଆପଣଙ୍କର ଅଚିନ୍ତ ନିତ୍ୟ ବର୍ଦ୍ଧମାନ ଅସୀମ ଚିନ୍ମୟ ପରମାନନ୍ଦରେ ସବୁବେଳେ ଡୁବିଥାନ୍ତି।
କିନ୍ତୁ ଆପଣ ଅହେତିକି କୃପା ପ୍ରକାଶ କରନ୍ତି ଆମମାନଙ୍କ ପାଇଁ ଏବଂ ସେଥିପାଇଁ ଆପଣ ଲୀଳା ପ୍ରକାଶ କରନ୍ତି। କାରଣ ଆପଣଙ୍କ ଲୀଳା ପ୍ରକାଶ ମାଧ୍ୟମରେ ତିନୋଟି କଥା ସମ୍ଭବ ହୁଏ। ଆମ ସହିତ ଆପଣଙ୍କ ଶାଶ୍ୱତ ସମ୍ବୋଧ, ଆପଣ ଆମ ନିତ୍ୟ ପ୍ରଭୁ, ଆମେ ଆପଣଙ୍କ ନିତ୍ୟ ଭୃତ୍ୟା ପ୍ରଭୁତ୍ୱ, ସେ ବିଷୟରେ ଆମେ ସଚେତିତ ହେଉ। ଆପଣଙ୍କ ଲୀଳା ମାଧ୍ୟମରେ ଆପଣଙ୍କ ପ୍ରିୟ ଭକ୍ତମାନଙ୍କୁ ଆପଣ ଆନନ୍ଦ ଦିଅନ୍ତି ଏବଂ ତା ଆତ୍ମାଙ୍କ ସେମାନଙ୍କ ଆନନ୍ଦ ଦେଖି ଆପଣ ଆନନ୍ଦ ପାଆନ୍ତି। ଏଠି ଦଣ୍ଡଭଙ୍ଗକୁ ଲୀଳା ବୋଲି ବର୍ଣ୍ଣନା କରିଛନ୍ତି କିଏ ନା କୃଷ୍ଣଦାସ କବିରାଜ ଗୋସ୍ୱାମୀ। ଦଣ୍ଡଭଙ୍ଗ ଲୀଳା ହିଁ ପରମ ଗଭୀର ଲୀଳା। ଓଲ୍ଡ ଏଡିସନ ଲେଖାଯିବ ଗଭୀର, ନ୍ୟୁ ଏଡିସନ ଲେଖାଯିବ ଗମ୍ଭୀର। ଚୈତନ୍ୟ ଦୁଇଟାକୁ ମିନ୍ କରୁଛି ଗୋଟେ କନସେପ୍ଟ, ଗମ୍ଭୀର କହିଲେ ଗ୍ରେସ୍, ଗଭୀର କହିଲେ ଡେପ୍ଥ, ଦୁଇଟା ଗୋଟେ କନସେପ୍ଟକୁ ରେଫର କରୁଛି। ଦଣ୍ଡଭଙ୍ଗ ଲୀଳା ହିଁ ପରମ ବୋଲି ତାହା ପୂଜେ ଦୁହା ପଦେ ଭକ୍ତି ଯାହା ଦିଏ। ତେଣୁକରି ଏଠି ମହାପ୍ରଭୁ ଯେବେ ପଚାରିଲେ ନିତ୍ୟାନନ୍ଦ ପ୍ରଭୁ ଏମିତି ଉତ୍ତର ଦେଲେ, ମହାପ୍ରଭୁ ସେଠି ବାହ୍ୟ କ୍ରୋଧ ପ୍ରକାଶ କରିଲେ, ନରଲୀଳା ତ ବାହ୍ୟ କ୍ରୋଧ ପ୍ରକାଶ କରିଲେ। ଶୁନି କିଛି ମହାପ୍ରଭୁ ଦୁଃଖ ପ୍ରକାଶିଲା, ଈଶ୍ୱର କ୍ରୋଧ କରି କିଛି କିଛି କହିତେ ଲାଗିଲା। ତୁମି ସବ ଆଗେ ଯାହା ଈଶ୍ୱର ଦେଖିଲେ, କିବା ଆମେ ଆଗେ ଯାଏ ନା ଯାବ କହିତ ମୁକୁନ୍ଦ ଦତ୍ତ କହେ, ପ୍ରଭୁ ତୁମି ଯାହା ଆଗେ ଆମେ ସବ ପାଖେ ଯାହ ନା ଯାଅ ତୁମାର ତାଙ୍କେ। ଏହି ଶୁଣି ପ୍ରଭୁ ଆଗେ ଚଳିଲା ଶୀଘ୍ର ଗତି, ବୁଝିତେ ନପାର କେଉଁ ଦୁଇ ପ୍ରଭୁ ମନ୍ତ୍ରୀ। ଯେତେବେଳେ ମହାପ୍ରଭୁ ପଚାରିଲେ ନିତ୍ୟାନନ୍ଦ ପ୍ରଭୁଙ୍କୁ, ନିତ୍ୟାନନ୍ଦ ପ୍ରଭୁ କହିଲେ ସେ ଆପଣଙ୍କ ଭାର ମୋ ଭାର ସମ୍ଭାଳି ପାରିଲା ନାହିଁ। ସେତେବେଳେ ଈଶ୍ୱର ପ୍ରକାଶ କରି କହିଲେ ସନ୍ନ୍ୟାସରେ ଏକମାତ୍ର ସମ୍ପତ୍ତି ହେଉଛି, ଏକମାତ୍ର ଧନ ହେଉଛି ଦଣ୍ଡ, କାରଣ ଏଟା ବୈରାଗ୍ୟର ପ୍ରତୀକ। ବୈରାଗ୍ୟ କହିଲେ କୃଷ୍ଣେ ଅନୁରାଗ, ଅନାସକ୍ତି କହିଲେ କୃଷ୍ଣେ ଏକ ଆସକ୍ତି। ଅନାସକ୍ତି ତ କେବେ ରହିବା ସମ୍ଭବ ନୁହେଁ, କାରଣ ମନର ପ୍ରକୃତି ହେଉଛି ସଂକଳ୍ପ ବିକଳ୍ପ କାମନା, ୱିଲିଂ ଫିଲିଂ ଆଣ୍ଡ ଡିଜାଇରିଂ। ସୋ ଡିଜାଇନ୍ ଗିଭ୍ ଅଫ୍ ଦି ଡିଜାଇନ୍ ଇଜ୍ ଅଲସୋ ଆନଦର କାଇଣ୍ଡ ଅଫ୍ ଡିଜାଇନ୍। କାମନାକୁ ପରିତ୍ୟାଗ କରିବାର କାମନା ମଧ୍ୟ ଗୋଟେ ରକମ କାମନା। ପ୍ରଭୁ ସେଥିପାଇଁ କ'ଣ କହିଛନ୍ତି, କାମନାଟା କୃଷ୍ଣ କେନ୍ଦ୍ରିକ କହିଲେ ସେ କାମନା ହେଲେ ଭୌତିକ କାମନା, ଏନିଥିଂ ମାଇନସ୍ କୃଷ୍ଣ କନସେପ୍ସନ୍ ଦ୍ୟାଟ୍ ଇଜ୍ ବାଉଣ୍ଡ ଟୁ ବି ମ୍ୟାଟେରିଆଲ ଡିଜାଇନ୍। ଯେତେବେଳେ ପ୍ରଭୁପାଦଙ୍କୁ ପଚରା ହେଲା, ପ୍ରଭୁପାଦ ଆପଣ ବହୁତ ଅପସନ୍ କହୁଛନ୍ତି ଯେ ଦେୟାର ଇଜ୍ ଏ କନସେପ୍ଚୁଆଲ ଡିଫରେନ୍ସ ବିଟୱିନ୍ ଟିଚିଂ ଆଣ୍ଡ ଚିଟିଂ, ସୋ ହ୍ୱାଟ୍ ଇଜ୍ ଏ ଡିଫରେନ୍ସ। ଶିକ୍ଷା ଦବା ଏବଂ ଶିକ୍ଷାର ଆମେ ଠକିବା, ଏଟା ଆମେ କେମିତି ବୁଝିବୁ? ପ୍ରଭୁପାଦ ତାଙ୍କ ଉତ୍ତରରେ କହିଲେ, ଏନିଥିଙ୍ଗ ଦ୍ୟାଟ୍ ଇଜ୍ ଷ୍ଟପ୍ ଇନ୍ ଫୁଲ୍ କନସିୟସ୍, କୃଷ୍ଣ କନସିୟସ୍ନେସ୍ ଇନ୍ ଟିଚିଂ, ବଟ୍ ଇଟ୍ ଡେଭିଏଟ୍ସ ଫ୍ରମ୍ ଦ୍ୟାଟ୍ ହାଇଏଭର୍ ଅର୍ଣ୍ଣାମେଣ୍ଟାଲ ଇଟ୍ ମେ ସାଉଣ୍ଡ ୱିଥ୍ ଅଲ୍ ଦି ୱାର୍ଲଡଲି ଗୁଡ୍ କ୍ୱାଲିଟିଜ୍, ବଟ୍ ଦ୍ୟାଟ୍ ଇଜ୍ ଚିଟିଂ। ପ୍ରଭୁପାଦ କହିଲେ କୃଷ୍ଣ ଚେତନାରେ ଶତକଡ଼ା ଶହେ ରହି ଆମେ ଯେଉଁ ଶିକ୍ଷା ଦେଉ ସେଇଟା ହେଉଛି ପ୍ରକୃତ ଶିକ୍ଷା, ପରମାର୍ଥ ଶିକ୍ଷା। କିନ୍ତୁ କୃଷ୍ଣ ଚେତନାରେ ନ ରହି ଯେତେ ଆମେ ପାର୍ଥିବ ସଦ୍ଗୁଣ ସଦ୍ଗୁଣ ସମ ସହିତ ପ୍ରଚାର କରୁ, ସେଇଟା କିନ୍ତୁ ଠକିବା ସହିତ ସମାନ। ଯେପରି ଭାଗବତର ବର୍ଣ୍ଣନା ଅନୁଯାୟୀ ଯଜ୍ଞ ଅତି ଉଚ୍ଚକୂଳ ସମ୍ଭବ ହୋଇଥିବ, ଅତ୍ୟନ୍ତ ସଚ୍ଚରିତ୍ର ସମ୍ପନ୍ନ ହୋଇଥିବ, ସବୁ ରକମ ସଦ୍ଗୁଣାବଳୀ ଦ୍ୱାରା ବିଭୂଷିତ ହୋଇଥିବ, କିନ୍ତୁ କୃଷ୍ଣ ଭକ୍ତି ନଥିବ, ହରିଭକ୍ତି ନଥିବ, ତାହେଲେ ଗୋଟିଏ ମୁଦ୍ରାରକୁ ନାନାଦି ଅଳଙ୍କାର ଦ୍ୱାରା ସଜ୍ଜିତ କରିବେ ଯେପରି ନିରର୍ଥକ, ଅର୍ଥାତ୍ ଗୋଟେ ଜିରୋ ସାଇଡ଼ରେ ହଜାର ଜିରୋ ଦେଖିବେ ଜିରୋ
কিন্তু গোটে ওয়ান এক বসে দেবে সেটা ট্রিলিয়ন হয়ে যাব। এনিথিং দ্যাট ইজ টট ইন ফুল কৃষ্ণ কনসিয়াসনেস ইজ টিচিং অ্যান্ড ইফ দ্যাট ডেভিয়েটস ইভ ইট টু লিস্ট দ্যাট ইজ চিটিং। ইয়ার গম্ভীরতাকে হৃদয় উপলব্ধি করে সেইপাই এটি সেই ভাবে জন ভাবিত হলে জাঁপার লীলা তাৎপর্য ইহা কেন দণ্ড ভাঙে তেহ কেনে ভঙ্গায় ভঙ্গায় ক্রোধে তেহ ইহাকে গোসায় দণ্ড ভঙ্গ লীলা এই পরম গভীর সেই পুজে দুহার পদে যা ভক্তি দিয়ে মহাপ্রভু কী দণ্ড ভাঙিলে বা নিত্যান্ত প্রভাব দ্বারা ভঙ্গাইলে ভঙ্গাইকি বা ভাঙ্গিকি পুঁ ঈশ্বর পদে প্রকাশ করছেন এইটা কাহ পক্ষে বুঝবা সম্ভব নয় দুই প্রভুঙ্কর মতি কে বুঝবে এ দণ্ড ভঙ্গা অত্যন্ত গভীর কাহা হৃদয়ের লীলার রহস্য প্রকাশিত হব না যে সদ্ভূত ভাবে মহাপ্রভু শ্রীমন গৌরাঙ্গ মহাপ্রভু এবং শ্রী নিত্যানন্দ প্রভুঙ্ চরণারবিন্দরে সম্পূর্ণ সমর্পিত হ্যাঁ এই লীলা অনন্ত অশেষ অর্থাৎ বলরাম অনন্ত ও অশেষ অশেষ দেবতাঙ্কর দ্বিতীয় তৃতীয় নাম সেই নিত্যানন্দ উপরে শ্রীকৃষ্ণ চৈতন্য সহিত অবতীর্ণ এবং এই লীলা তাঙ্ক হস্তরে প্রভু সংগঠিত করেছিলেন এহা অতি রহস্যময় চরম ও পরম কোনটা অর্থ নিত্যানন্দ নাম কি শাস্ত্র বর্ণনা অনুসারে ব্রজেন্দ্র নন্দন যে সচিসূত হয়ে ন বলরাম হইলে নিতাই বলরাম অন্য এক নাম হচ্ছে অনন্ত অশেষ মহাবলীলা এই লীলা সমাপ্ত ইয়ে শাশ্বত নিরবচ্ছিন্ন নিত্য বর্ধিত যা কহলা এসবু লীলা কবু নাই পরিচ্ছেদ আবির্ভাব তীরভাব কহে মাত্র বেদ তেমন করি এই লীলার তাৎপর্য বুঝিব কি যে দুই প্রভুঙ্কর চরণারবিন্দরে সম্পূর্ণ ভাবে সমর্পিত হয়েছিল এই যে লীলা ভগবান কাহিনী কলে লীলা অনেক জিনিস কহিলার আছে কাহিনী কলে লীলা মাধ্যমে ভগবান আমি কি শিক্ষা দিয়েছিল যা দেখিলে যে অহংকার সোম ভাব ভাগ্যবী শ্রোতারে ভাসিলা চলিয়া দণ্ড তরঙ্গ বিন্দুরে আউ গোটে অর্থ হচ্ছে দণ্ড বা দণ্ডধারী অন্য গোটে দৃশ্য দেখে গোটে বডি ডেজিগনেশন শারীরিক উপাধি আমি শরীর নিজকে আত্মবুদ্ধি করছি কে কৌছি মো পুরুষ কে কৌছি মো স্ত্রী কে কৌছি মো সন্ন্যাসী কে কৌছি মো গৃহস্থ কে কৌছি মো রাজা কে কৌছি মো প্রজা কে কৌছি মো ইন্ডিয়ান কে কৌছি মো আমেরিকান কে কৌছি মো হিন্দু কে কৌছি মো খ্রিস্টান সোরান সোজ কিন্তু শাস্ত্র কণ কহিলে সত্যদ্রষ্ট দিব্যদ্রষ্ট আচার্য মানে কণ কহিল সর্বোপাধি বিলির মুক্ত আমি প্রকৃতরে এই উপাধি সমূহর ঊর্ধ্ব এই উপাধি গুড়ি শারীরিক উপাধি আমি শরীর নুহে আমি হচ্ছে চিন্ময় আত্মা আমার কর্মর প্রতিক্রিয়া আমাকে এই জন্মার গোটে শরীর সহিত বাঁধি রাখছি এই জন্মরে আমি গোটে শরীর সহ বন্ধা হয়েছি না হয়েছি রামবাবু পরজন্মরে আর গোটে শরীর পাইব না হব শ্যামবাবু শ্যামবাবুকে যদি রামবাবুঙ্কর ফটোটি দেখা যাব তবে এটা আপনার ফটো শ্যামবাবু কে এই লোকটা বোধহয় পাগল হল মু কেমি দেখাও কি আরিসি রে এই কন নাকি লোকটা আখি না কাচ বলি জাঁপার কেন রামবাবু শ্যামবাবু উভয় শরীরের আত্মবুদ্ধি করল কিন্তু গোটিয়ে সত্য হচ্ছে আমার শরীর নুহে আমি হচ্ছি চিন্ময় আত্মা এবং আত্মার বৃত্তি কণ না নিত্য কৃষ্ণ হল
जीवे स्वरूप है कृष्णर नित्यदा कृष्णर तटस्थ शक्ति भेदा भेद प्रकाश कृष्ण भूली से जीव अनादि बहिर्मुख अतः नायता बुद्धि संसार भी दुख जिते चेतना आसला से रस विचार आसला जीवर परोन्नति कौन से बंधन और मुक्तिर कथा आस भाला केन्दे बोले हे कृष्ण आमी तम दास तुमारे भूलिया आमार भैला सर्वनाश हे कृष्ण मु आप निज नित्य दास कि आपण को भूली माया को अंगीकार कर माया अर्थात जार स्थित ना किसी मन हुए मोर सर्वनाश है सी व्यक्ति बस जाए निराश मामे कम जगदी सर मुक्ति मुक्ति कि मुक्ति कामना तो खाए हृदय भितर भुक्ति कामना कौ भाई भाव में प्रकाशित हुए इन्हें पद्मशी हुए विकृत भाव ना सोहम ब्रह्मस्मी परम भक्त श्रेष्ठ महाजन शिवजी शंकराचार्य पर भगवान का निर्देश अनुसार आसते मायावास प्रचार से समाज को सीटा आवश्यकता है सोहम ब्रह्मस्मी अरे मु से ब्रह्म पार्थक्य हो सी हूँ अनावृत ब्रह्म मुवृत ब्रह्म माया ताकू आवरी पारे ना मत आवरी जाती ज्ञान खड़ग द्वारा मुझ आवरण को काटिदेवी ब्रह्म ब्रह्म मिश्य मुझ ब्रह्म नई आम विचार माया आवृत करें माया धीस आम माया द्वारा आवृत हो आम जो माया बस आम से सामान के हवा कि जीवन जो अंतर में ये मुझ भगवान साजी से प्रथम मुक्ति मुक्ति गुटे माया द्वारा माड खाइला मुक्ति मुक्ति कमी मुक्ति पे अरे हे ये जो आम कृपणता प्रकाश करे दुखी रखे खाया को दौना भोगिया लोक कबाट आसे आम शोबार छलना करे हटात गोटे भोगिया लोक आम टा मगला आम भाविल पकेट आटना पड़े देखा बेलू गोटे पांच टंकिया कॉइन टा बाहर से सत आहरी स्पीड रे हाथ पकेट भितर पशि जा पु झू मगुच किए मगुच पांच टाइम जगह पचास टाँग बाहरी क्या शरीर एगुरा ही मोर विपर्य कारण भी आम बुझल से आम कौन करू ना तथा कहीं तो पुण्य कर्म लगे क्षुधार्थ को अन्नदान तुषार्थ को जलदान रोगी को पथदान शिक्षार्थी को शिक्षा पुण्य अर्जन कर मृत्यु शरीर से सतान सतान मैं लिखती आमर परमात्म तम पितुदेह आमको शोक सागर में बसा दिए स्वर्ग आरोप कल सदैन स्वर्गटा हो अल्टिमेट तेणुक स्वर्ग को जो मैंने जाती नेचुरली दे आर कंसीडर्ड टू बी सेंटली पर्सनालिटी इन दिस आर्थ प्लानेट स्वर्ग को जो मैंने जाती पृथ्वीवासी पृथ्वीवासी मध्य सामान होती महात्मा तेना स्वर्गराज्य सामान नहीं गठा किंतु से जो मैंने जानते हैं गति कौन हुए किए तर तथाकथित पुण्य फल देवशरीर प्राप्त हूँ जो देवशरीर इंद्रिय तृप्ति दीर्घ समय बंद हुए दीर्घ जीवन जापन करते सोमरस पान करते अप्सरा संग करतेठिकार आईन अलग दैट इज नॉट कंसीडर्ड टू बी ऑफेंस ओवर देयर क्या से पुण्यक्रम बल से राइट पाई कि छिड़े पुण्य मत लोक बस पुण्य जो क्षय पुणी मत लोक ओट्रा आमर एसबी अकाउंट से अच्छे 10,000 टाँह नंदराणी अच्छे नंदराणी को सुभद्र मांगा 5,000 टाँह चेक काट माधे मांगा मत 5,000 टाँह तुलसी आ द्रौपदी आज 5,000 टाँह मांगा सी देता बिल बाउंस चेकटा बाउंस है मैंने जेल दिवस जेल से किणे पुण्य मत लोक बस जिते पुण्य छुण्य छाई ये ओटाई आसने
ସ୍ୱର୍ଗରେ ଯେଉଁ ଅନୁଭୂତି ନେଇଛନ୍ତି ସେଗୁଡ଼ା ଏଠି ସେ ଅନୁଭୂତି ଯଦି କାର୍ଯ୍ୟକାରୀ ହେଇଯିବ ତାହେଲେ ଦୂରାଚାରୀ ନିମ୍ନଗତି ହେଇଯିବ। ସେଥିପାଇଁ ଇଟ୍ ଇଜ୍ ନଟ୍ ଦି ବିଜନେସ୍ ଅଫ୍ ଆନ୍ ଇଣ୍ଟେଲିଜେଣ୍ଟ ମ୍ୟାନ୍। କୃଷ୍ଣ କହିଛନ୍ତି ଯେଉଁମାନେ ଆଉ ଟିକେ ଉନ୍ନତ ଚେତନା ସମ୍ବଳିତ ସେମାନଙ୍କୁ ମାନେ ସ୍ୱର୍ଗାଦି ଲୋକ ନୁହେଁ, ସୋହମ ବ୍ରହ୍ମ ଏ କୌଣସି ଭୌତିକ କାମ ନାହିଁ, ଭୌତିକ କାମ ନାହିଁ, ବିପର୍ଯ୍ୟୟର କାମ। କିନ୍ତୁ ସ୍ୱୟଂ ବ୍ରହ୍ମଶ୍ରୀ କହିଲେ ସେ ମଧ୍ୟ ଗୋଟିଏ ସୂକ୍ଷ୍ମ ଭୌତିକ କାମନା, ମୁଁ ହିଁ ଭଗବାନ, ବଟ୍ ସେଇଟା ପ୍ରକୃତ ସତ୍ୟ ନୁହେଁ। ଜୀବେ କରୁଥିଲେ କୃଷ୍ଣ ନିତ୍ୟଦା ଫଳରେ ବ୍ରହ୍ମାଜୀ ସ୍ତୁତି କରି ନାରାୟଣ କହୁଛନ୍ତି ହେ ଭଗବାନ, ଯେଉଁମାନେ ମାୟାବାଦରେ ପଡ଼ନ୍ତି ସ୍ୱୟଂ ବ୍ରହ୍ମଶ୍ରୀ ସେମାନେ ପ୍ରକୃତରେ କୃପାର ପ୍ରାପ୍ତ, କାରଣ ହେ ଅରବିନ୍ଦାକ୍ଷ, ହେ ଅରବିନ୍ଦ ନାମ, ହେ ପଦ୍ମଲୋଚନ ଶ୍ରେଣୀ, ଯେହେତୁ ସେଟା ତାଙ୍କ ପ୍ରକୃତ ସ୍ଥିତି ନୁହେଁ, ପ୍ରକୃତ ସତ୍ୟ ଯାହା ନୁହେଁ ତାକୁ ସେ ସତ୍ୟ ବୋଲି ଅଭିମାନକୁ କି ନଥେ, ମାୟାର ଅତି ସୂକ୍ଷ୍ମାତି ସୂକ୍ଷ୍ମ ସଂସ୍କରଣ କବଳିତ ସେମାନେ ହେଇଯାଉଛନ୍ତି। ସେମାନେ ବହୁ କୋଟି କଳ୍ପ ପରେ ପୁଣି ସ୍ଥାବର ଜଙ୍ଗମ ଜନ ବୋଲି ଆସିଲେ ସତ। ତେଣୁ କରି ଏ ଭୁକ୍ତି ମୁକ୍ତି ଉଭୟ ପିଶାଚର କଣ ଭକ୍ତ ବିଚାର, ପ୍ରକୃତ ମୁକ୍ତି କଣ ନା କୃଷ୍ଣଙ୍କର ପ୍ରେମମୟୀ ସେବାରେ ନିଜ ବିନିଯୁକ୍ତ ହେବା, ଏବଂ ସେଠି ସେବକ ଯେଉଁ ଆନନ୍ଦ ପାଏ ପ୍ରଭୁ ସେ ଆନନ୍ଦ ପାଆନ୍ତି, ପ୍ରଭୁଙ୍କର କଣ ସେବାର ଆବଶ୍ୟକତା ନାହିଁ, ଆମ ପ୍ରତି କୃପା କରି ସେବା ସେ ଗ୍ରହଣ କରନ୍ତି, ସିଏ କିନ୍ତୁ ଯେଉଁ ଆନନ୍ଦ ସେବକ ପାଏ ତାର ନଗଣ୍ୟ ଆନନ୍ଦ ବି ପ୍ରଭୁ ପାଆନ୍ତି, ଫଳରେ ପ୍ରଭୁଙ୍କର ପରମ ସେବ୍ୟଙ୍କର ଲୋଭ ହୁଏ ସେବକର ଆନନ୍ଦର ଅନୁଭୂତି ନେବା ପାଇଁ। ସେଥିପାଇଁ କୃଷ୍ଣ ସ୍ୱୟଂ ଗୌରବ ହେଇ ଆସନ୍ତି, ଆଉ ସର୍ବଶ୍ରେଷ୍ଠ ରାଧାରାଣୀ ପାଖରୁ କିଏ ନା ରାଧାରାଣୀ, ରାଧାରାଣୀଙ୍କର ଅଙ୍ଗ ଏବଂ ରାଧାରାଣୀଙ୍କର ଅଙ୍ଗର କାନ୍ତି ଏବଂ ଭାବକୁ ନିଜ। ତେଣୁକରି କୃଷ୍ଣ ପ୍ରେମ ଯେଉଁ ହେଉଛି ପ୍ରକୃତ ମୁକ୍ତି ପ୍ରେମମୟ ସେବାରେ ବିନିଯୁକ୍ତ ହେବା, ଏହାକୁ କୁହାଯାଏ ପରମାର୍ଥ ବା ପଞ୍ଚମ ପୁରୁଷାର୍ଥ, ଏହା ଧର୍ମ ଅର୍ଥ କାମ ମୁଖ୍ୟ ସବୁର ଉର୍ଦ୍ଧ ଉପର ପୁରୁଷ, ଏବଂ ସେଇଟା ସମ୍ଭବ ହୁଏ ସହସା ଏଇ କଳିଯୁଗରେ, କାହିଁକିନା ଗୋଟେ କଳ୍ପକୁ ହଜାର ହଜାର କଳିଯୁଗ ଭିତରେ ଗୋଟିଏ କଳିରେ ସ୍ୱୟଂ କୃଷ୍ଣ ଗୌରହରି ରୂପରେ ଆସନ୍ତି, ଯେଉଁ କଳିରେ ସ୍ୱୟଂ କୃଷ୍ଣ ଗୌରହରି ରୂପରେ ଆସନ୍ତି ତାକୁ ଯେ ଧନ୍ୟ କଳି, ସେ ଧନ୍ୟ କଳିର ତାତ୍ପର୍ଯ୍ୟ ହେଉଛି ନିରାଶୟ ନାମ ରହିଲେ ଭାଇ କୃଷ୍ଣ ପ୍ରେମ ପ୍ରାପ୍ତି, ଏଟା ଏତେ ଦୁର୍ଲଭ। ପୁଣି ଇଏ ହେଉଛି ସେଇ ଗୌରହରିଙ୍କର ଲୀଳାପୀଠ ଯେଉଁଥିରେ ସେ ଦଣ୍ଡ ରୂପରେ ନିଜକୁ ନ୍ୟସ୍ତ କରିଛନ୍ତି, ଚୈତନ୍ୟ ମଙ୍ଗର ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ କହୁଛନ୍ତି ଦଣ୍ଡକୁ ହେ ଦଣ୍ଡ ତୁ ମୋ ପ୍ରତି ଏତେ ଆସକ୍ତ, ମୁଁ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ରୂପରେ ପର୍ଯ୍ୟଟନ କରୁଥିଲି ତୁ ଧନୁସର ରୂପରେ ମୋ ହସ୍ତରେ ଥିଲି, ମୁଁ ଯେତେବେଳେ ମୋର ପୂର୍ଣ୍ଣ ଲୀଳା ପୁରୁଷୋତ୍ତମ ଅଚିନ୍ତ ଅନନ୍ତ ଅତ୍ୟ ପୂର୍ଣ୍ଣ ପରମ ତତ୍ତ୍ୱମୟ ରୂପ ଶ୍ରୀକୃଷ୍ଣ ଅବତାରୀ କୃଷ୍ଣଙ୍କୁ ଲୀଳା କରୁଥିଲି ତୁ ମୋହନ ବଂଶୀ ହେଇ ମୋର ପ୍ରେମ ସେ ଦିବ୍ୟ ପାଣି ଦ୍ୱାରା ମୋର ପ୍ରେମର ବନ୍ୟା ଛୁଟେଇ ଯାଇଥିଲେ, ପୁରୁତ୍କାମ୍ନ କର୍ଣ୍ଣ ବାଟେ ପ୍ରବେଶ କରି ହୃଦୟରେ ଭକ୍ତି ମନ୍ଦାକିନୀର ସ୍ରୋତ ଛୁଟେଇଥିଲେ, ମୁଁ ବର୍ତ୍ତମାନ ସନ୍ନ୍ୟାସୀ ତଥାପି ତୁ ଏ ବାଉଁଶ ତୁ ଦଣ୍ଡ ରୂପରେ ମୋତେ ବି ଛାଡ଼ୁନୁ। ଏଥିରୁ ସ୍ପଷ୍ଟ ଅନୁମାନ ଦଣ୍ଡ ଏବଂ ମହାପ୍ରଭୁ ପୃଥକ ନୁହେଁ। ପୁଣି ମହାପ୍ରଭୁ କହିଛନ୍ତି ସନ୍ନ୍ୟାସୀର ଏକମାତ୍ର ଧନ, ମହାପ୍ରଭୁ କୋଉ ଭାବରେ ଆସିଲେ ନା ରାଧାରାଣୀଙ୍କ ଭାବ, ରାଧାରାଣୀଙ୍କର ଏକମାତ୍ର ଧନ କିଏ କୃଷ୍ଣଚନ୍ଦ୍ର ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ, କୃଷ୍ଣଙ୍କୁ କହିଲେ ପ୍ରେମ ରତନ ଧନ, ଧନ କଣ ନିଜେ କେବେ ବାଣ୍ଟି ହେଇପାରିବ, ଧନୀ କିଏ ସେ ଧନକୁ ବାଣ୍ଟିବେ ତ, କୃଷ୍ଣ ପ୍ରେମ ଧନ ଧନୀ କିଏ ରାଧାରାଣୀ, ତେଣୁକରି ସ୍ୱୟଂ କୃଷ୍ଣ ରାଧା ଭାବରେ ଭାବିତ ହେଇ ଆସୁଛନ୍ତି ଏବଂ ଦଣ୍ଡ ରୂପରେ ଇଏ ଗୋଟିଏ ନ୍ୟସ୍ତ କରିଛନ୍ତି। ସେଥିପାଇଁ ଆମର ବାର୍ଷିକ ମହୋତ୍ସବ ନ୍ୟସ୍ତ ଜନ୍ମ ଜାଣିଛି, ଏହାର ସୁଯୋଗ ଯିଏ ନେଇପାରିଲା ନିଷ୍କପଟ ହୃଦୟରେ ନିରଳସ ପ୍ରାଣରେ ସଦ୍ଗୁରୁଙ୍କର ଜନ୍ମାଶ୍ରିତ ହେଇ ଅହଙ୍କାର ଯାହାକି ଅହଙ୍କାର ସ୍ୱହଙ୍କାରକୁ ତ୍ୟାଗ କରି ଯୋଡ଼େ ଅହଙ୍କାର ଗୋଟେ ମିଥ୍ୟା ଅହଙ୍କାର ଗୋଟେ ସଦ ଅହଙ୍କାର
ସଜହଙ୍କାରଟା ସତ୍ୟ, ଆମେ ନିତ୍ୟ ପୃଥକ, କିନ୍ତୁ ମିଥ୍ୟା ଅହଙ୍କାରଟା ଶରୀର ଉପରେ ପର୍ଯ୍ୟବେକ୍ଷିତ। ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ବ୍ରାହ୍ମଣ, ମୁଁ ଚଣ୍ଡାଳ, ମୁଁ ଭାରତୀୟ, ମୁଁ ବିଦେଶୀ, ମୁଁ ରାଜା, ମୁଁ ପ୍ରଜା, ମୁଁ ବିଜନେସମ୍ୟାନ, ମୁଁ ସର୍ଭିସ ହୋଲ୍ଡର, ଆଇ ଆମ୍ ସୋ ଗ୍ରେଟ୍, ଆଉ ଡ୍ୟାର୍ ୟୁ ଟୁ ସ୍ପିକ୍ ରାଇଟ୍ ଇନ୍ ଫ୍ରଣ୍ଟ ଅଫ୍ ମି ଲାଇକ୍ ଦିସ୍? ଡୁ ୟୁ ନୋ ଆ ମ୍ୟାନ୍? ଆରେ ବାବା, ଏ ଶରୀର ସହିତ ଆଇଡେଣ୍ଟିଫାଏ, ଆମର ଇଣ୍ଟେଲିଜେନ୍ସ ଲେବୁଲ୍ଟା ଶରୀର ଚାଲି ଆସେ, ଗୋଟେ ପଞ୍ଚମହାଭୂତ ଯୋଗ। ଇଣ୍ଟେଲିଜେନ୍ସ ଯଦିଓ ଗୋଟେ ମ୍ୟାଟର ସପ୍ଲିମେଣ୍ଟ, ବଟ୍ ଇଟ୍ ଇଜ୍ ବିୟଣ୍ଡ ଦିସ୍ ଗ୍ରସ୍ ଫାଇଭ୍ ମ୍ୟାଟେରିଆଲ୍ ଏଲିମେଣ୍ଟ, ସେଇଟା କିନ୍ତୁ ଆମକୁ ତଳକୁ ନେଇ ଆସେ। ଯେତେବେଳେ ଆମେ ସେ ଇଣ୍ଟେଲିଜେନ୍ସର ଆକ୍ଟିଭେଟ୍ କେମିତି କରେ, କେଉଁଠୁ ଏନର୍ଜି ରିସିଭ୍ କରେ, ଗୋଟେ ମେଡିକାଲ ଷ୍ଟୁଡେଣ୍ଟକୁ ପଚରାଯିବ, ଏହାର ଶରୀର ଷ୍ଟ୍ରେଙ୍କ କେଉଁଠି ପାଉଛି, ସେ ଅମଙ୍ଗ ସୋର୍ସ ଅମଙ୍ଗ ସୋର୍ସ କହିକି ଲାଷ୍ଟକୁ ଆସିବେ ଆର୍ବିସ୍, ଲୋହିତ ରକ୍ତ କଣିକା। ଆର୍ବିସି କେଉଁଠି ଏନର୍ଜି ପାଉଛି ସେ କହିପାରିବେନି, ସମସ୍ତ ଅନ୍ନୋନ୍ ସୋର୍ସ, ଅଜ୍ଞାନ ସୋର୍ସ। କାହିଁକିନା ମ୍ୟାଟେରିଆଲିଟି ସେହି ପର୍ଯ୍ୟନ୍ତ, ବିୟଣ୍ଡ ମ୍ୟାଟର ୟୁ କ୍ୟାନଟ୍ ସି ଥ୍ରୁ ମ୍ୟାଟେରିଆଲ ଭିଜନ, ଦିସ୍ ମିନ୍ସ ଏ ଡିଫରେଣ୍ଟ ଭିଜନ, ଦିସ୍ ମିନ୍ସ ଏ ଥାର୍ଡ ଆଇ। ଏବଂ ଆତ୍ମା, ଆତ୍ମା କେଉଁଠି ପାଉଛି, ଶକ୍ତି ନା ପର, ସେଥିପାଇଁ କୃଷ୍ଣ କହିଲେ ଜୀବନ ସର୍ବଭୂତାନ, ମୋ ସବୁ ଜୀବଙ୍କର ଜୀବନ ସ୍ୱରୂପ। ତେଣୁକରି କୃଷ୍ଣଙ୍କ କଥାରେ, ସେହି ପରମେଶ୍ୱରଙ୍କ କଥାରେ ଅକାଟା ବିଶ୍ୱାସ ରଖି ନିଷ୍କପଟ ପ୍ରାଣରେ, ଯାହା ମହାପ୍ରଭୁ କହିଲେ ଅନ୍ତରେ ନିଷ୍ଠାର ବାହ୍ୟ ଲୋକାଚାର, ଲୋକାଚାର ଆମେ ତ ଓଭରନାଇଟ୍ ଲୋକଙ୍କୁ ଚେଞ୍ଜ କରିବାନି, ଆମେ ସବୁ ନ୍ୟାୟବଦ୍ଧ ଯିବ, ଦୁଇ କ୍ୟାଟେଗୋରି ଯିବ, ସେ ନିତ୍ୟବଦ୍ଧ ନିତ୍ୟମୁକ୍ତ, ଆମେ ନିତ୍ୟବଦ୍ଧ କ୍ୟାଟେଗୋରି ବୁଦ୍ଧ ମାସରେ ହୋପ୍ଲେସ୍। ଆମେ ତ କହିବାର, ଆମେ ଚନ୍ଦନପୁର ବଜାର ଗୋଟେ ବେଞ୍ଚ କହିବା, ମୋର ପ୍ରିୟ ଭ୍ରାତା ଏବଂ ଭକ୍ତିଗଣ ଆପଣମାନେ କି ଶରୀର ନୁହେଁ, ଇଏ କହିବା ଆରେ ଏଟାକୁ ରାଞ୍ଚି ମେଣ୍ଟାଲ ହସ୍ପିଟାଲ ଧରାଯ, ସେଥିପାଇଁ ବାଟ ମଧ୍ୟ ବ୍ରହ୍ମଜ୍ଞାନ ବୋଲି କୁହାଯାଇଛି। ଉପଯୁକ୍ତ ପରିବେଶ, ଉପଯୁକ୍ତ ସମୟରେ ଉପଯୁକ୍ତ କଥା, କିନ୍ତୁ ମନ୍ଦରେ ମିଥ୍ୟା, ପ୍ରକୃତିରେ ସବୁ ମିଥ୍ୟା, କିନ୍ତୁ ବିହେଭ୍, ଇଟ୍ ଇଜ୍ ନଟ୍ ପ୍ରିଟେନ୍ସନ୍, ପ୍ରିଟେନ୍ସନ୍ ଇଜ୍ ଡିଫରେଣ୍ଟ, ଏଇଟା ୟୁ ନୋ ଦି ଟ୍ରୁଥ୍, ବଟ୍ ଆକ୍ଟ ଇନ୍ ଏ ମ୍ୟାନର ଦାଟ୍ ୟୋର୍ କଣ୍ଡକ୍ଟ ୱିଲ୍ ନଟ୍ କ୍ରିଏଟ୍ କନ୍ଫ୍ୟୁଜନ୍, ବିକଜ୍ ଦେ କ୍ୟାନ୍ ସିମ୍ପଲି ଅଣ୍ଡରଷ୍ଟାଣ୍ଡ, ଡୋଣ୍ଟ ଅଣ୍ଡରଲୁକ୍ ଦେମ୍, ୟୁ ଆର୍ ବାଇ ନୋ ୟୁର୍ ସୁପିରିୟର୍ ଟୁ ଦେମ୍, ଦ୍ୟାଟ୍ ଇଜ୍ ଡିଫରେଣ୍ଟ ଷ୍ଟେଟ୍ ଅଫ୍ ଏକ୍ଜିଷ୍ଟେନ୍ସ, ଟୁ ଦ୍ୟାଟ୍ ଏକ୍ସଟେଣ୍ଟ ଦ୍ୟାଟ୍ ରିସ୍ପେକ୍ଟ ଟୁ ଏ ମାୟା, ସମ ବିକଜ୍ ଅଫ୍ ଦି ମର୍ସି ଅଫ୍ ଗୁରୁ କୃଷ୍ଣ, ଟୁ ଦ୍ୟାଟ୍ ଡିଗ୍ରୀ ୟୁ ଆର୍ ଫ୍ରି ଫ୍ରମ୍ ଦି ଇନ୍ଫ୍ଲୁଏନ୍ସ ଅଫ୍ ମାୟା, ଟୁ ଅଣ୍ଡରଷ୍ଟାଣ୍ଡ ଦିସ୍ ଟ୍ରୁଥ୍। ସୋ ଅଣ୍ଡର ଲୁକିଂ ଏନି ୱାନ୍ ଇଜ୍ ଅଲ୍ସୋ ଆନାଦର ଇନ୍ଷ୍ଟ୍ରୁମେଣ୍ଟ ଅଫ୍ ମାୟା, ଦ୍ୟାଟ୍ ୱିଲ୍ ବିକମ୍ ଭିକ୍ଟିମ୍ ଅଫ୍। ଦ ବାଲାନ୍ସ ଇନ୍ ଦି ମାଇଣ୍ଡ, ଟୁ ମେଣ୍ଟେନ୍ ଦି ହାର୍ମୋନି ବିଟ୍ୱିନ୍ ମାଇଣ୍ଡ ଆଣ୍ଡ ଇଣ୍ଟେଲିଜେନ୍ସ, ଆଣ୍ଡ ଟୁ ଆଡ୍ରେସ୍ ଆୱର ପ୍ରୋବ୍ଲେମ୍, ଦ୍ୟାଟ୍ ଇଜ୍ ଯୋଗ, ଯୋଗ କର୍ମେ ସୁଖକର୍ମ। ତେଣୁକରି ଏଇ ଯେଉଁ ଦଣ୍ଡମୟ ଲୀଳା, ତାର ତାତ୍ପର୍ଯ୍ୟ ହେଉଛି ଏଇ ଲୀଳା ପରମ କୃପାମୟ ଲୀଳା, ମହାପ୍ରଭୁଙ୍କ ସମ୍ବନ୍ଧ ଦଣ୍ଡ ସମ୍ବନ୍ଧରେ ସାର୍ବଭୌମଟା ଯେଉଁ ରଖିଛନ୍ତି, ଦୁର୍ଜନ କଳ୍ପସ ଖଣ୍ଡନ ଦଣ୍ଡମ ତଂ ପ୍ରଣମାମି ଶ୍ରୀ ସଚିତାନନ୍ଦ। ଏ ଦଣ୍ଡ ଦୁର୍ଜନଙ୍କର କଳ୍ପସ ନାଶନ ପାଇଁ, ଦୁର୍ଜନଙ୍କ ନାଶନ ପାଇଁ, ତଂ ପ୍ରଣମାମି ଶ୍ରୀ ସଚିତାନନ୍ଦ, ସେହି ସଚିତାନ ଦଣ୍ଡଧାରୀ ସଚିତାନ ଗୌର ପ୍ରେମ ପୁରୁଷ ମୁଁ ଗୌରବ କରିକି ମୁଁ ଦଣ୍ଡ ଦଣ୍ଡ ଏବଂ ମହାପ୍ରଭୁ ଅଭିନ୍ନ, ତେଣୁ ତାଙ୍କୁ କହିପାରିଲେ ନ୍ୟସ୍ତ ଦଣ୍ଡ ଯୋଉ ନ୍ୟସ୍ତ ଦଣ୍ଡ ଦଣ୍ଡ ରୂପରେ ନିଜକୁ ସଂସ୍ଥାପିତ କରୁଛନ୍ତି, ତେଣୁକରି କି ଏ ଦିବ୍ୟଭୂମିର ସୁଯୋଗ ନେଇପାରିବ, ଏ ଦିବ୍ୟଧାମର ସୁଯୋଗ ନେଇପାରିବ, ଉପଯୁକ୍ତ ଭାବରେ ରହି ଏଇ ଲୀଳା କାହିଁକି ନା କ୍ଷେତ୍ରର ଗୋଟେ ସ୍ୱତନ୍ତ୍ର ମହାତ୍ମା ତା ନ ହୋଇଥିଲେ, ନାରଦ ମୁନି ଯେତେବେଳେ ଧ୍ରୁବ ମହାରାଜଙ୍କୁ ଓଂ ନମୋ ଭଗବତେ ବାସୁଦେବ ମନ୍ତ୍ରରେ ଦୀକ୍ଷା ପ୍ରଦାନ କଲେ, ସେ କହିନଥାନ୍ତେ ଗଛ ମଧୁପୁର ଗଛ ଯତ୍ର ସନ୍ନିହିତ ହରି, ହେ ପୁତ୍ର ଧ୍ରୁବ
ତୁମେ ବର୍ତ୍ତମାନ ବୃନ୍ଦାବନର ମଧୁବନକୁ ଯାଇ ନାମ ଜପ କର, ଅଚିରାତ ତୁମେ ହରି ଦର୍ଶନ ପାଇବ। ଶିଶୁ ଧ୍ରୁବ କିନ୍ତୁ କହିଲେ ଏଇଠି ଦର୍ଶନ ପାଇପାରିବନି, ଏଇଟା କ୍ଷେତ୍ର ନୁହଁ। ତେଣୁକରି ଏଇ ଯେଉଁ ଦିବ୍ୟ ନା ଏହାର ମହାତ୍ମ୍ୟ ଉପଲବ୍ଧ କରିବା ପାଇଁ ଆମକୁ ନିଷ୍କପଟ ସେବା କରିବ, ନିରଳ ସେବା କରିବ, ସୁଦୃଢ଼ ବିଶ୍ୱ ସେବା କରିବ ଏବଂ ଜୀବନର ସୁଯୋଗ ନ କରିବ। ତେଣୁକରି ଆଜି ସେଇ ପରମ କରୁଣାମୟ କଳି ପାବନାବତାର ମହାବଦାନ୍ୟବତାର ପ୍ରେମ ପୁରୁଷୋତ୍ତମ ଭଗବାନ ଶ୍ରୀ ଶ୍ରୀ ଶ୍ରୀମନ୍ ଗୌରହରିନ୍ଦ୍ର ଚରଣାରବିନ୍ଦରେ ଆମର ଅନ୍ତର ନିବେଦନ। ସେ ଅସୀମ ଅନନ୍ତ ପରମ କରୁଣାମୟ ଗୌରହରି ତାଙ୍କ ଚରଣାରବିନ୍ଦ ରହିତିକି କୃପା ସିଞ୍ଚନ କରି ଆମମାନଙ୍କୁ ସେଇ ନିଷ୍କପଟ ପ୍ରେମୀ ଭକ୍ତର ଭାବରେ ଭାବିତ କରାନ୍ତୁ ଏବଂ ତାଙ୍କ ଚରଣାରବିନ୍ଦରେ ତଥା ଗୌର ପାର୍ଶ୍ୱତ ଭକ୍ତ ମହାଜନମାନଙ୍କର ଚରଣାରବିନ୍ଦରେ ଗୌରଗତ ଗୌର ଗୋପାଳଗତ ପ୍ରାଣ ସଦ୍ଗୁରୁବର୍ଗଙ୍କ ଚରଣାରବିନ୍ଦରେ ଏହି ପ୍ରାର୍ଥନା ସହ ବର୍ତ୍ତମାନ ପାଇଁ ଆମର ତଥାକଥିତ ଦଣ୍ଡମୂ ଲୀଳା କୀର୍ତ୍ତନ ଯଜ୍ଞ ସାଙ୍ଗ ହେଉଛି। ହରେ କୃଷ୍ଣ ଜୟଂ ପୂର୍ଣ୍ଣ ପରମାନନ୍ଦତମ ସଦ୍ଗୁରୁଦେବ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ନିତ୍ୟ ସଦ୍ଗୁରୁଦେବ କି ଜୟଂ ପୂର୍ଣ୍ଣ ପରମାନନ୍ଦତମ ସତ୍ପରମ ଗୁରୁଦେବ ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ନିତ୍ୟ ସତ୍ପରମ ଗୁରୁଦେବ କି ଜୟଂ କଳିପାବନାବତାର ମହାବଦାନ୍ୟବତାର ପ୍ରେମ ପୁରୁଷୋତ୍ତମ ସଚିନନ୍ଦନ ଭଗବାନ ଶ୍ରୀ ଗୌର ହରି କି ଜୟ ଶ୍ରୀମନ୍ ଭଗବାନ ଶ୍ରୀମନ୍ ଗୌର ହରିଙ୍କର ପରମ ଦିବ୍ୟ ରହସ୍ୟମୟ ପରମ କୃପାମୟ ଦଣ୍ଡଭଙ୍ଗ ଲୀଳା ମହାମହୋତ୍ସବ କି ନ୍ୟସ୍ତଦଣ୍ଡ ଜୟନ୍ତୀ କି ଶ୍ରୀଲ ହରିଦାସ ବାବାଜୀ ମହାରାଜ କି ସମସ୍ତ ଗୌର ପାର୍ଶ୍ୱବର୍ଦ୍ଧ କି ଗୌରାନୁଗତ ପ୍ରାଣ ଭକ୍ତ ସଜ୍ଜନ ବୃନ୍ଦ କି ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଶ୍ରୀ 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 ଜଗନ୍ନାଥ ବଳଦେବ ସୁଭଦ୍ରା ଶ୍ରୀ ସୁଦର୍ଶନ ଶ୍ରୀ ଶ୍ରୀ ମାଧବଧର ଶ୍ରୀ ଶ୍ରୀ ଲକ୍ଷ୍ମୀ ସରସ୍ୱତୀ ଶ୍ରୀ ଶ୍ରୀ ରାଧା ଗୋପୀନାଥ ଗୌର ନିତ୍ୟାନନ୍ଦ ନୃସିଂହଦେବ ମଦନ ଗୋପାଳ ଲଡ୍ଡୁ ଗୋପାଳ ଲକ୍ଷ୍ମୀ ନୃସିଂହଦେବ ଲକ୍ଷ୍ମୀ ନୃସିଂହଦେବ ଗୌର ଚରଣାରବିନ୍ଦ ଚିହ୍ନ ଗୌରଦଣ୍ଡ କି ସମବେତ ଗୌର ପ୍ରେମୀ ଭକ୍ତ ସଜ୍ଜନ ବୃନ୍ଦ କି ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଗୌର ପ୍ରେମାନନ୍ଦେ।